समय हो जाइछि आमर ए जो स्पेशल एपिसोड ए जो सुंदर तिथि राखी पूर्णिमा एवं झुलण को नहीं चली थिला तार शेष परफॉर्मर को स्वागत जणैबा पई मंच को स्वागत जणैबा पई मंच को एवं सेई परफॉर्मर जण को होचंती सेई कंटेस्टेंट जण को होचंती साईश्री पृष्टि Oh,
ଆଜ୍ଞା ଦିଦି। ସାଇ ବହୁତ ସୁନ୍ଦର ଦେଖିବାକୁ। ଥ୍ୟାଙ୍କ ୟୁ। ଏକଥା ଆଗରୁ କେତେ ଜଣ କହିଛନ୍ତି? ସେମିତି ତ କହି ହବନି କିଛି, ମାନେ ତାମାନେ ବହୁତ ଜଣ ଆଗରୁ ଆଉ ସୁନ୍ଦର ମାନେ କ'ଣ ସେମିତି ଟିକେ ଗଲା ତ ସାଇ ଲାଜ କଲେ ମୋଠୁ ଆଉ। ବାବା ମାମା ତ କେହି ନହେଲେ କହିଥିବେ, କାରଣ ଭାଇ ଭଉଣୀ ମାନେ ତ କେବେ କୁହନ୍ତିନି, ବାବା ମାମା କହିଥିବେ। ସାଙ୍ଗ ଯଦି ମାନେ କେବେ ସୁନ୍ଦର କି ଅସୁନ୍ଦର କେବେ କହିବେ, କାରଣ ସେମାନେ ଜନ୍ମ ଦେଇଛନ୍ତି ମାନେ ତାଙ୍କ ପାଇଁ ସମସ୍ତେ ସୁନ୍ଦର। ସୁନ୍ଦର କଥା, ବହୁତ ସୁନ୍ଦର କଥା। ମନମତ ସାର୍ କ'ଣ କହିବାକୁ ଚାହିଁବେ ଆମ ସାଇ ଶ୍ରୀଙ୍କର ଏଇ ଗୀତ ପରଫର୍ମାନ୍ସକୁ ନେଇ? ମାନେ ଯେଉଁ ମୁଡ୍ର ଗୀତ ସାଇ ଶ୍ରୀ ତାକୁ ପୁରା ଆରାମସେ ପାରି କରିଦେଇଛି। ଆଉ ଗୋଟେ ବଡ଼ ବଡ଼ ଫ୍ୟାକ୍ଟର ହେଉଛି କମ୍ପୋଜିସନ୍ରେ, ଟିକେ ହାଲକା ଫୁଲକା ଅଙ୍କା ବଙ୍କା ଅଛି କମ୍ପୋଜିସନ୍, ଟିକେ ଅଙ୍କା ବଙ୍କା ହେଇକି ଯାଇଛି କମ୍ପୋଜିସନ୍। କିନ୍ତୁ ଯେଉଁ ଯେଉଁ ନୋଟ୍ରେ ସେ ଯାଇଛି ମାନେ କମ୍ପୋଜିସନ୍ ଯାଇଛି, ସାଇ ସବୁ ନୋଟ୍କୁ ପରଫେକ୍ଟଲି ଛୁଇଁ ଛୁଇଁ ଯାଇଛି। ଥ୍ୟାଙ୍କ ୟୁ। ସେଇଟା ବହୁତ ଭଲ ଲାଗିଲା, ତାର ଆଟିଚ୍ୟୁଡ଼ କୁଲ୍ ଆଟିଚ୍ୟୁଡ଼, ଆଉ ଗାଇବାଟା ବି ବହୁତ କୁଲ୍ କୁଲ୍ ଲାଗିଲା। ଆଉ ଗୋଟେ ବଢ଼ିଆ ଲାଗିଲା କ'ଣ, ହାଇ ନୋଟ୍ସ ଯାଉଛି ସିଏ, ହାଇ ନୋଟ୍ସରେ ତାର ଷ୍ଟ୍ରେସ୍ ନାହିଁ, ଆରାମସେ ହାଲକା ସେ ଯାଇକରି ହାଇ ନୋଟ୍କୁ ଛୁଇଁକି ପଳେଇ ଆସୁଛି, ସେଟା ଗୋଟେ ବହୁତ ବଢ଼ିଆ କଥା। ସେଟା ଗୋଟେ ସିଙ୍ଗର ଯେତେବେଳେ ହାଇ ନୋଟ୍ ଆସେ ଟିକେ ଷ୍ଟ୍ରେସ୍ ରହେ, ଟିକେ ପ୍ରେସର ରହେ, କିନ୍ତୁ ସାଇର ସେଟା ଗୋଟେ ପ୍ଲସ୍ ପଏଣ୍ଟ, ସେ ଆରାମସେ ଛୁଇଁକି ପଳେଇ ଆସିଲା, ସେଇଟା ଭଲ ଲାଗିଲା। ଓକେ, ଅଲ୍ ଦି ବେଷ୍ଟ। ମ୍ୟାଡ଼ାମ୍ କେମିତି ଲାଗିଛି ପରଫର୍ମାନ୍ସ, ଆଉ କ'ଣ କହିବାକୁ ଚାହିଁବେ? ସାଇଶ୍ରୀ। ଆଜ୍ଞା ମ୍ୟାଡ଼ାମ୍। ଗାଁ ହାଲଚାଲ ସବୁ ଠିକ୍ଠାକ୍? ଆଜ୍ଞା। ଯାଜପୁରଟି? ଆଜ୍ଞା। ସେଇଟା ଗାଁ କହିଦେଲି ଅସୁବିଧା ହେଲା କି? ଆଜି ବିରଜାଙ୍କୁ ଦେଖା କରିକି ଆସିଥିଲ କି? ବିରଜାଙ୍କ ମନ୍ଦିର ଦେଇକି ଆସିଥିଲି, କିନ୍ତୁ ଟିକେ ଲେଟ୍ ହେଇଗଲା ବୋଲି ଦର୍ଶନ। ମନ୍ଦିର ଦେଇକି ଆସିଛ ମାନେ ବାହାରୁ ନିହାତି ମୁଣ୍ଡିଆଟେ ମାରିଥିବ ନା, ସେଇଥିପାଇଁ ଦେଖାଗଲା ତୁମ ଗାଇକି ଶୈଳୀରେ ବହୁତ ଭଲ ଲାଗିଲା। ବସେଇ ବସେଇ ସବୁ ନୋଟ୍କୁ ଲଗେଇ ଲଗେଇ ତୁମେ ଗାଇଛ, ମୋତେ ବହୁତ ଭଲ ଲାଗିଲା। ଭାଇନା କ'ଣ କହିବାକୁ ଚାହିଁବେ? ମୁଁ ତ ପୁରା ବହୁତ ପଛରୁ ବ୍ୟାକ୍ ଟୁ ବ୍ୟାକ୍ ତାକୁ ଫଲୋ କରୁଛି, ମୁଁ ସବୁବେଳେ ତାର ଗ୍ରୋଥ ହିଁ ଦେଖିଛି, ସବୁବେଳେ ନେକ୍ସଟ ଟୁ ନେକ୍ସଟରେ ତାର କିଛି କିଛି, ବେଶୀ ନହେଲେ ବି ଅଳ୍ପ ଅଳ୍ପ କିଛି କିଛି ତାର ଗ୍ରୋଥ, ତାର ଇମ୍ପ୍ରୁଭମେଣ୍ଟ ଦେଖୁଛି। ଆଉ ସେ ଇମ୍ପ୍ରୁଭମେଣ୍ଟ ଅନୁସାରେ ମୋତେ ଲାଗିଲା ଆଜି ଆମେ ଏ ଯେଉଁ ଗୀତ ଶୁଣିଲୁ, ସେ ଗୀତରେ ତା ଭଏସ୍ର ମେଲୋଡ଼ି ଅଛି, ଆଉ ନୋଟ୍ ଗୁଡ଼ାକ ଏକଦମ ଗୀତ ବି ଡିଫରେଣ୍ଟ ଲାଗୁଥିଲା। ମୋତେ ଲାଗୁଥିଲା ଯେ ପ୍ରକୃତରେ ଗୋଟେ ଆମେ ଏପର୍ଯ୍ୟନ୍ତ ରାକ୍ଷୀର ଗୀତ ଶୁଣୁଥିଲୁ, ଭାବପୂର୍ଣ୍ଣ ରାକ୍ଷୀ ଗୀତ ଆମେ ଶୁଣୁନଥିଲୁ, ଏଇଟା ପ୍ରଥମଥର ଗୋଟେ ଭାବ ରାକ୍ଷୀ ଭାବର ସହିତ ଶୁଣିଲୁ, ଆଉ ସେ ଭାବକୁ ସିଏ ଠିକ୍ସେ ପ୍ରକାଶ କରିଛି। ସେ କ'ଣ ଦୁଃଖ ଭରାରେ କାହିଁକି ଅଛି? ତା ମୁହଁଟା କେମିତି ମାନେ ହସିବ କି କାନ୍ଦିବ ସେ କିଛି ଜାଣିପାରୁନି, କ'ଣ କିରେ ନ୍ୟୁଟ୍ରାଲ ପିଲାଟା। ହଁ, ନ୍ୟୁଟ୍ରାଲ ସବୁବେଳେ ସେମିତି, ସେ ପ୍ରଥମ ରାଉଣ୍ଡରୁ ଦେଖି ଆସୁଛୁ। ଧନ୍ୟବାଦ ଜଜେସ୍, ତେଣୁ ଅପେକ୍ଷା କରିବା କ'ଣ ହେଉଛି ରିଜଲ୍ଟ। ସିଓର। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ। ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ, ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।